ଆଜି କରିଦେବ କାଲି କେବେ କରିବେ କେବଳ ଆମେ ଭୋଟ ବ୍ୟାଙ୍କ ହେଇକି ରହିଛୁ ଆଉ ୟାଙ୍କୁ ଭୋଟ ଦେବୁ ଆମେ ନିଜ ଲଢ଼େଇ ଆମେ ନିଜ ପାଇଁ ଲଢ଼େଇ ବିଜେଡିରେ ଶୁଭିଲା ବିଦ୍ରୋହର ସ୍ୱର ଆମକୁ ପଦ ଦିଅ ନହେଲେ ଆମେ ସ୍ୱାଧୀନ ଲଢ଼ିବୁ ଆଉ ଶତ ପ୍ରତିଶତ ଜିତିବୁ ଆମେ ଭୋଟ ବ୍ୟାଙ୍କ ହୋଇ ଆଉ ରହିବୁନି ଆମେ ଏଥର ଭୋଟରେ ଜବାବ ଦେବୁ ବିଜେଡି ପକ୍ଷରୁ ପୌରପାଳିକା ଅଧ୍ୟକ୍ଷ ପଦ ପାଇଁ ଜୋରଦାର ଦାବି କରିଛନ୍ତି ଭଦ୍ରକ ପୁରୁଣା ବଜାର ଅଞ୍ଚଳ ବାସିନ୍ଦା ତିରିଶଟି ୱାର୍ଡକୁ ନେଇ ଗଠିତ ଏହି ପୌରପାଳିକାର ପୁରୁଣା ବଜାର ଅଞ୍ଚଳଟି ସବୁବେଳେ ଅବହେଳିତ ଅବସ୍ଥାରେ ରହିଛି ହେଲେ ଅଞ୍ଚଳର ବିକାଶ ବଦଳରେ ବିଜେଡି ଏମାନଙ୍କୁ କେବଳ ଭୋଟ ବ୍ୟାଙ୍କ ଭଳି ବ୍ୟବହାର କରୁଥିବାରୁ ଜନତାଙ୍କ ମଧ୍ୟରେ ଅସନ୍ତୋଷ ତେଜିଛି ଏଥର ଆଉ ନୁହେଁ ବିଜେଡି ଏଠାରେ ପ୍ରାର୍ଥୀ ଦେଉ ନହେଲେ ଆମେ ସ୍ୱାଧୀନ ଲଢ଼ିବୁ ବୋଲି ଖୋଦ୍ ଜିଲ୍ଲା ବିଜେଡି ଉପସଭାପତି ଶେଖ୍ ଜାହିଦ୍ ହବିବ୍ କହିଛନ୍ତି ମୁଁ ଜଣେ ବିଜେଡିର ସକ୍ରିୟ କର୍ମୀ ବିଜେଡିର ଯୁବ ବିଜେଡିର ଜିଲ୍ଲା ଉପସଭାପତି ବି ଅଛି ଆମେ ବହୁତ ଦିନରୁ ଆଜିକି 15 ବର୍ଷ ହେଇଗଲା ଯୁଗଳଉ ଟାଇମ୍ରୁ ଆମେ ଡିମାଣ୍ଡ କରିଆସୁଛୁ କି ଆମକୁ ପୁରୁଣା ବଜାରରୁ ଆମକୁ ଜଣକୁ ଚେୟାରମ୍ୟାନ୍ କ୍ୟାଣ୍ଡିଡେଟ୍ ଦିଅନ୍ତୁ ଯାହା ୟା ପୂର୍ବରୁ ବାସ୍ତବତା କ'ଣ ହେଲା ନା OBC କିଛି ଆମର ଜାତିଗତ ଇଏ ପାଇଁ ଯେଉଁଟା ପ୍ରୋବ୍ଲେମ୍ ହେଲା ଯାହା ପାଇଁ ଆମେ ଜେନେରାଲ୍ କୋଟାରେ ଆସୁଛୁ ଯେଉଁଟାକି ଆମେ ମାନେ ସେଟାକୁ ଫୁଲଫିଲ୍ କରିପାରିଲୁନି କିନ୍ତୁ ଏଥର ଯଦି ସମୟ ଆସିଲା ଆମେ ଦାବି କଲୁ କି ଆମ ପୁରୁଣା ବଜାରକୁ ଗୋଟେ ଚେୟାରମ୍ୟାନ୍ ଦିଆଯାଉ ଆମେ ତ କହୁଛୁ ଯେ ଗୋଟେ ସମୁଦାୟରେ ଆମକୁ ଆମେ ପୁରୁଣା ବଜାରରୁ ହକ୍ ପାଇଁ ଯାହାକୁ ହଉ ଏନି ହଉ ଚାହେ ହିନ୍ଦୁ ହଉ ଚାହେ ମୁସଲିମ୍ ହଉ କାହାକୁ ଆମ ପୁରୁଣା ବଜାରକୁ ଗୋଟେ ଟେଣ୍ଡର ଦିଅନ୍ତୁ କିନ୍ତୁ ଆମକୁ ପ୍ରତ୍ୟାଖ୍ୟାନ କରାହେଉଛି କ'ଣ ପାଇଁ କରାହେଉଛି ସେଥିପାଇଁ ଆମେମାନେ ସବୁ ପୁରୁଣା ବଜାରବାସୀମାନେ ହିନ୍ଦୁ ମୁସଲିମ୍ ଏକଜୁଟ୍ ହେଇକି ଆମେ ନିଷ୍ପତ୍ତି ନେଲୁ ଯେ ଆମେ ତାଙ୍କ ଜବାବ ଭୋଟରେ ଦେବୁ ନିଶ୍ଚୟ ଇଣ୍ଡିପେଣ୍ଡେଣ୍ଟ ଲଢ଼ିକି ଆମେ ଭୋଟରେ ଦେବୁ କାହିଁକିନା ଆମେ କେବଳ ଭୋଟ ବ୍ୟାଙ୍କ ହେଇକି ରହିଯାଉଛୁ ତାଙ୍କର 100% ଆମେ ଜିତିମୁ ଆମ ପୁରୁଣା ବଜାର ଏକ ଅଛି ଏକ ରହିବ ଆଉ ଆମେ ଏଟାକୁ ଚେଷ୍ଟା କରିମୁ ସମସ୍ତେ ମାନିକି ଏକଜୁଟ୍ ହେଇକି ଲଢ଼ିବୁ ଆଉ ଆମେ ଏଟା ଭୋଟରେ ତାଙ୍କୁ ଜବାବ ଦେବୁ ଆମର ବହୁତ ପ୍ରକାର ମୁଦ୍ଦା ଅଛି ଯେଉଁଟା ଆମର ଫାଷ୍ଟ ହେଇଗଲା ଆମର ଏଠି ଆମର ରୋଡ଼ ସମସ୍ୟା ଯେଉଁଟା କଚେରୀ ଛକରୁ ଆମର ସଂଘ ଛକ ପର୍ଯ୍ୟନ୍ତ ଯେଉଁ ରୋଡ଼ଟାକୁ ଆଜିକି ନୁହେଁ ଆପଣମାନେ ବି ବାଟେ ଯିବା ଆସିବା କରିପାରିବେ ଆପଣ ସେଟାକୁ ଆଜି ନୁହେଁ 8 ବର୍ଷ 10 ବର୍ଷ ହେଇଗଲା ଆମକୁ ସେ ରୋଡ଼ଟା ଅବହେଳା କରିକି ରଖାଯାଇଛି କ'ଣ ପାଇଁ କରାଯାଉ ଅବିକା ତାପରେ ଆମର ଡ୍ରେନେଜ୍ ସିଷ୍ଟମ୍ ଆପଣ ଦେଖିବେ ଗାଁ ଗହଳିରେ ବେଞ୍ଚେ ପାଣି କାମ ହେଉଛି ଆମେ ଜାଣିଛୁ କି କାମ ହେଉଛି ବ୍ୟାଗ୍ ହେଲା ପରେ କାମ ହେଉଛି କିନ୍ତୁ ଯେଉଁ ହିସାବରେ ହେବ କଥା ଯେଉଁ ହିସାବରେ ପ୍ରତିଶ୍ରୁତି ଦେଇଥିଲେ ସେଇ ହିସାବରେ ଆମର କାମଟା ଆମେ ହେଉ ଆମକୁ ଲାଇଟ୍ କୁହାଯାଇଥିଲା ଆମକୁ ରୋଡ଼ ୱାଇଡ଼୍ ଚାହିଁ ଦରକାର ଆମର ରୋଡ଼ ଚଉଡ଼ା ୱାଇଡ଼୍ ହେଲେ ଆମର ପୁରୁଣା ବଜାର ବିକାଶଟା ହେବ ନହେଲେ ଲୋକ ବଡ଼ ବଡ଼ ଦୋକାନୀ ବଡ଼ ବଡ଼ ସୋରୁମ୍ ଏଠି ଆସିବା ପାଇଁ ନାରାଜ ଆମର ତ ଗୋଟେ ଅଟୋ ଗଲେ ରାସ୍ତା ଜାମ୍ ଆମର ଏଠି ଇଏ ଡେଭଲପ୍ ହେବ କେମିତି ଫାଷ୍ଟ ଆମର ରୋଡ଼ ୱାଇଡ଼୍ କରେ ମୁଁ ଡେ ୱାନ୍ରୁ କହିଆସୁଛି କି ଆମ ରୋଡ଼କୁ ଭାଙ୍ଗିକି ୱାଇଡ଼୍ କରାଯାଉ ଖାଲି ମୁଁ ନୁହେଁ 14 ମହଲା ତରଫରୁ ବି ଯାଇକି ତାଙ୍କୁ ଦାବିପତ୍ର ଦିଆଗଲା କିନ୍ତୁ ସେ କଥାକୁ ବି ମାନେ ମାନିଲି ଆଜି କରିଦେବା କାଲି କେବେ କରିବେ କେବଳ ଆମେ ଭୋଟ ବ୍ୟାଙ୍କ ହେଇକି ରହିଛୁ ଆଉ ୟାଙ୍କୁ ଭୋଟ ଦେବୁ ଆମେ ନିଜ ଲଢ଼େଇ ଆମେ ନିଜ ପାଇଁ ଲଢ଼ିବୁ ତେବେ ଚଳିତ ନିର୍ବାଚନରେ ପୌରପାଳିକା ଅଧ୍ୟକ୍ଷ ପଦ ସିଧାସଳଖ ନିର୍ବାଚନ ହେବାକୁ ଥିବାବେଳେ ଏଥର ଭୋଟରେ ଜବାବ ଦେବାକୁ ଚେତାଇ ଦେଇଛନ୍ତି ଅଞ୍ଚଳବାସୀ ନିଜ ହକ୍ ପାଇଁ ଏକଜୁଟ୍ ହୋଇ ବିଜେଡି ପକ୍ଷରୁ ଅଧ୍ୟକ୍ଷ ପଦ ପାଇଁ ଦାବି କରିଛନ୍ତି ଯେକୌଣସି ସମ୍ପ୍ରଦାୟର ବ୍ୟକ୍ତି ହେଉ ନା କାହିଁକି ପୁରୁଣା ବଜାର ଅଞ୍ଚଳରୁ ହିଁ ଜଣେ ଅଧ୍ୟକ୍ଷ ପଦ ପାଇଁ ପ୍ରାର୍ଥୀ ହେଉ ନହେଲେ ଆମେ ସ୍ୱାଧୀନ ଭାବେ ଲଢ଼ିବୁ ଆଉ ଜିତିବୁ ବୋଲି ପୁରୁଣା ବଜାର ମଲ୍ଲିକ ମଇଦାନରେ ଏକ ସାଧାରଣ ସଭା କରି ଚେତାଇ ଦେଇଛନ୍ତି ଜନତା ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ ଓଟିଭି।